ବାଲେଶ୍ୱରରେ ତନିଷ୍କ ଜ୍ୱେଲେରୀର ନୂତନ ଶୋରୁମ୍ ଉଦ୍ଘାଟିତ। ବାଲେଶ୍ୱର ସହରରେ ତନିଷ୍କର ଏକ ବିଶାଳ ଶୋରୁମ୍ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ଶୋରୁମ୍ ଉଦ୍ଘାଟନ ଅବସରରେ ତନିଷ୍କ ରିଜିଓନାଲ ବିଜନେସ୍ ହେଡ୍ ଗୌରବ କୃଷ୍ଣ, ସର୍କଲ ବିଜନେସ୍ ହେଡ୍ ଆଲୋକ ରଞ୍ଜନ, ସର୍କଲ ବିଜନେସ୍ ମ୍ୟାନେଜର ଅରିନ୍ଦମ ପରମାଣିକ ଓ ଫ୍ରାଞ୍ଚାଇଜ୍ ପାର୍ଟନର ଶୀର୍ଷକ ବେହେରା ପ୍ରମୁଖ ଯୋଗଦେଇ ଏହି ଶୋରୁମ୍କୁ ଉଦ୍ଘାଟନ କରିଥିଲେ। ପରେ ମଡେଲମାନଙ୍କ ଦ୍ୱାରା ତନିଷ୍କର ଉଚ୍ଚକୋଟୀର ଅଳଙ୍କାରଗୁଡ଼ିକ ପ୍ରଦର୍ଶନୀ କରାଯାଇଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅତିଥି ଭାବେ ଆସିଥିବା ତନିଷ୍କ କମ୍ପାନୀର ବ୍ୟବସାୟିକ ମୁଖ୍ୟ କହିଥିଲେ, ଓଡ଼ିଶାର ବାଲେଶ୍ୱର ସହରର ଓଟି ରୋଡ୍ ଏଫ୍ଏମ୍ ଗଳି ନିକଟରେ ହୋଇଥିବା ଏହି ତନିଷ୍କ ଶୋରୁମ୍ 3 ମହଲା ବିଶିଷ୍ଟ ଓ 8000 ବର୍ଗ ଫୁଟର ଯାହା ସବୁଠାରୁ ବଡ଼ ଶୋରୁମ୍ ଉଦ୍ଘାଟନ କରାଯାଇଛି। ଆଗାମୀ ପୂଜା ଅବସରରେ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ରହିଥିବା ବେଳେ ତନିଷ୍କ ବ୍ରାଣ୍ଡର ବିଭିନ୍ନ ଡିଜାଇନମାନଙ୍କ ମଧ୍ୟରେ ମିଗ୍ରାଙ୍କ ଆବାହନ, ଅଏଲାନ୍, ଟେଲ୍ସ ଅଫ୍ ମିଷ୍ଟିକ୍, ଗ୍ଲାମଡେଜ୍, ଡୋର୍ ଷ୍ଟନିଂ ଏଭ୍ରି ଇୟର୍ ଭଳି ନୂତନ କଲେକ୍ସନ୍ ଗ୍ରାହକମାନଙ୍କ ପାଇଁ ଆଣିଛି। ଲୋକେ ନିଜର ପୁରୁଣା ଅଳଙ୍କାରଙ୍କୁ ଏଠାରେ ପରିବର୍ତ୍ତନ କରି ନୂଆ ଡିଜାଇନର ଅଳଙ୍କାର ନେଇପାରିବେ ବୋଲି ଶୋରୁମ୍ ପକ୍ଷରୁ ସୂଚନା ଦିଆଯାଇଛି। Jewelry experience दବାକୁ ଚାହୁଁଛୁ। I thank you all my loyal customers, my hardworking team and Tanish for constantly supporting us. याकर बिना ए सबु possible ए journey रो possibility नथिला। इंटरनेशनल स्टाइल रो बा नेशनल स्टाइल रो शोरूम करचंती एटी हमर देशी जय जगन्नाथ। आप सबको आप लोगों का बहुत स्वागत है। हम लोग आज जोड़ेंगे 1250 ऑफर को भी क्लब करेंगे। एक्सचेंज ऑफर आउट ऑफ 450 मानको पाई ना मोर मुंडिया को पाई जो अछि पूरा ताकर पचारिया इंटरनेशनल स्टाइल रो बा नेशनल स्टाइल वीआईपी नहीं सबको नहीं हमर गुटे कथा अछि जे आपनकर बर्तन जेतो आपन गोल्ड बिजनेस रे परफेक्ट करछथि। एवरीवन वेलकम अछि हमर शोरूम। Thank you very much.